ସେହି ସମୟରେ ଏହି ପକ୍ଷୀମାନଙ୍କ ଯୋଗୁଁ ଚିଲିକାରେ ପର୍ଯ୍ୟଟକଙ୍କ ଭିଡ ଦେଖିବାକୁ ମିଳେ ଏହି ବିଦେଶୀ ପକ୍ଷୀ ପେଲିକାନକୁ ପକ୍ଷୀ ବିଶାରଦ ମାନେ ଚିହ୍ନଟ କରିଥାନ୍ତି ଚଳପ୍ରଚଳ ପରେ କୌଣସି କାରଣ ବଶତଃ ଏହି ବିଦେଶୀ ପକ୍ଷୀ ପେଲିକାନ ଆହତ ହେବା ପରେ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ଚୂଡାରାଣୀ ମୁର୍ମୁ ପେଟ୍ରୋଲିଂ ବେଳେ ଏହାକୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟକୁ ପଠାଇଛନ୍ତି ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ